डीएल एवं एलएल पाई टेस्टिंग दुई तीन दिन मध्य आरंभ हेबो ड्राइविंग टेस्ट दैनिक 20 जनकर हेबो ड्राइविंग टेस्ट कोविड नियम पालन करी डीएल टेस्ट करा जिवो परिसर रे पान छेप केही पकाई पारिबे नाही सामाजिक दूरता बजाय रखिबा सहित मास्क पिंधिबा बाध्यतामूलक करा जाइतबा सूचना दैछंती परिवहन मंत्री पद्मनाभ बेहरा ନାଇଁ ଡିଏଲ୍ ଆଉ ଏଲ୍ ଏଲ୍ ବହୁତ ଲୋକ ଆମର ମାନେ ଆପ୍ଲାଏ କରିକିରି ତାଙ୍କର ପାଖାପାଖି 2.5 ଲକ୍ଷ ଏମିତି 5 ଲକ୍ଷ ପାଖାପାଖି ସବୁ ରହିଛନ୍ତି ତେଣୁ ତ ଆମେ ଚାହୁଁଥିଲୁ ବହୁ ଦିନରୁ ୟାକୁ ପୁଣି ସେମାନେ କେମିତି ପାଇବେ ଶୀଘ୍ର ଏଲ୍ ଏଲ୍ ହେଲା ଏଲ୍ ଏଲ୍ ରୁ ଡିଏଲ୍ ପାଇବେ ଏଭଳି ଥିଲା ତେଣୁ ଗଭର୍ଣ୍ଣମେଣ୍ଟ ଗୋଟେ ଏବେ ଅର୍ଡ଼ର କରିଛନ୍ତି ସରକାରଙ୍କ ତରଫରୁ ଗୋଟେ ଅର୍ଡ଼ର ଦିଆହେଇଛି ଟିଚିଙ୍କୁ ଯେ ସେମାନେ ସବୁ ବିଭିନ୍ନ ଆମ ଆର୍ଟିଓ ମାନେ ଯେଉଁ ଅଛନ୍ତି ସେମାନେ ଦେବେ ଆଉ 2-3 ଦିନ ଭିତରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ କମ୍ପ୍ୟୁଟରାଇଜ୍ ଏଲ୍ ଏଲ୍ ଇଏଟାକୁ ଏବଂ ଡିଏଲ୍ଟାକୁ ସ୍କିଲ୍ ଡିଏଲ୍ ଟେଷ୍ଟିଂ ଯେଉଁ ହେବ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର୍ ଯେଉଁ ଗାଇଡ଼ଲାଇନ୍ ସବୁ ବାହାରିଛି କରୋନା ପାଇଁ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ପାଳନ କରିକିରି ସେମାନଙ୍କୁ ଦେବେ ରେଷ୍ଟ୍ରିକ୍ଟେଡ଼୍ କରିବେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।